ହ୍ୟାଲୋ ଫ୍ରେଣ୍ଡସ୍, ୱେଲକମ୍ ଟୁ ବ୍ୟାକ୍ ଆୱାର ୟୁଟ୍ୟୁବ୍ ଚ୍ୟାନେଲ୍। ସୋ ଫ୍ରେଣ୍ଡସ୍, ଏକ ନୂଆ ଟପିକ୍ରେ ଆପଣଙ୍କ ପାଇଁ ଆଜି ମୁଁ ନେଇ ଆସିଛି ଆପଣଙ୍କୁ ଏକ ନୂଆ ଟପିକ୍ ଆଉ ନୂଆ ଲୋକେସନ୍। ସୋ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆସିଛୁ ଗୋଟେ ବହୁତ ବିଲକୁ, ଆପଣମାନେ ଦେଖିପାରୁଥିବେ ଆମେ ବର୍ତ୍ତମାନ ଅଛି, ମୁହଁ ଫେସ୍ ବି ଆମର ଦେଖାଯାଉନି, ଆପଣ ଦେଖୁଥିବେ ଆମେ ବହୁତ ବିଲକୁ ଆସିଛୁ। ସୋ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ବିଲରେ ଆମେ ଭୂତକୁ ଖୋଜିବା ପାଇଁ ଆମ ଏ ଜର୍ନିକୁ ସୁରୁ କରିଦେଇଛୁ। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗେ ଚ୍ୟାନେଲକୁ ସବସ୍କ୍ରାଇବ୍ ସହିତ ଲାଇକ୍ ସେୟାର କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଭୂତ ଖୋଜିବା। ये बड़ी अच्छी बात कही है। ସେ ଜାଗା ବହୁତ ଖତରନାକ, ଆପଣ ଦେଖିପାରୁଥିବେ ଆମେ ଯିବା ପାଇଁ ବି ଆମର ବହୁତ ଖତରନାକ। ଲାଗୁଛି ନା ଭୂତ ଭଳିଆ, ହଁ ଲାଗୁଛି ନା।
ଲାଇଟ୍ ପକା ଆଉ ଗୋଟେ ଲାଇଟ୍ ପକା ଏଇଠି ଜମା କେବେ ବି ପାଣି ସକା ନାହିଁ। ଏଇଠି ଯେଉଁମାନେ ଅଛନ୍ତି ଏଇ ଟାଙ୍କି ଭିତରେ ଭୂତ ବାହାରନ୍ତି। କିନ୍ତୁ ବାପ କିନ୍ତୁ ବାପ ଏଇଠି ଖାଲି ଗାତ ବି ଖାଲି ଗାତ। ଏଇ ଦେଖ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ପହଞ୍ଚି ସାରିଛୁ ଆମ ଲୋକେସନରେ, ଯେଉଁଠିକି ଆମେ ଆପଣ ଦେଖିବୁ। ଦେଖନ୍ତୁ ଆମର ଏତେ ବଡ଼ ଏ ଜାଗାରେ ଫୁଲ, ଏ ଜାଗାରେ ଯେଉଁଟା ମଣିଷ ମରିଥିଲା ଏ ଜାଗାରେ, ତ ଆପଣ ଦେଖିପାରୁଛନ୍ତି। ଆମେ ଦେଖିବାକୁ ଚାହିଁବୁ କେମିତି କ'ଣ ମରିଥିଲା। ତ ଦେଖନ୍ତୁ ଆପଣ ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ ଦେଖନ୍ତୁ ଏ ଜାଗା ହେଲା କ୍ୟାମେରାମ୍ୟାନ୍ କହିବା ଭିତରେ ଦେଖିବେ। ଦେଖନ୍ତୁ କେଉଁ ଟାଇପ୍ର ଦେଖାଯାଉଛି, ଦେଖନ୍ତୁ ସବୁ ଏଇ ଦେଖନ୍ତୁ ଏ ଜାଗା ଦେଖି ଦେଇଛନ୍ତି। ଫ୍ରେଣ୍ଡସ୍, ଆମେ ବହୁତ ଖୋଜି କି ଏଠି ବି ଭୂତ ନାହାନ୍ତି। ତ ଚାଲନ୍ତୁ ଆମେ ବର୍ତ୍ତମାନ ଆଉ କେଉଁଠି ଲୋକେସନ୍ ଯିବା, ସେଠି ବି ଖୋଜିବା। କ'ଣ ମୋବାଇଲ୍?